ମାନେ ଆଜି ଆଉ ଗୋଟେ ନୂଆ କାହାଣୀକୁ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ। ମୋ ନୂଆ କାହାଣୀ ହେଉଛି ରୋହି ମାଛ ଦେଇକି, ସେ ପୁଣି ଗାଁ ଷ୍ଟାଇଲ୍ର ପୋଇ ସାରୁ ଆଳୁ ବାଲା ତରକାରୀ। ତ ଚାଲନ୍ତୁ ବନେଇବା ପୋଇ ସାରୁ ଆଳୁ ବାଲା ତରକାରୀ। ମାଛକୁ ଧୋଇ ନେଇଛି, ଲୁଣ ହଳଦୀ ଗୋଳେଇକି ତାକୁ କଟ କଟ କରିକି ସୋରିଷ ତେଲରେ ଭାଜି ନେଇଛି। ମାଛ ଭାଜି ହେଇଗଲା ପରେ କଢ଼େଇରେ ତେଲ ପକାଇ ଦେଇଛି। ତେଲ ପକାଇ ଫୁଟଣ ପକାଇ ଦେଇଛି, କଟା ପିଆଜ ଟମାଟୋ ପକାଇ ଦେଇଛି। ତାରେ ପୋଇ ସାରୁ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଭାଜି ଦେଇଛି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ପୋଇ ସାରୁ ଆଳୁ ଭାଜି ହେଇଗଲା ପରେ ତାପରେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଲଙ୍କା ଗୁଣ୍ଡ ପକାଇକି ତାପରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ପିଆଜ, ରସୁଣ, ଅଦା, ସୋରିଷ, ଜିରାର ମସଲା ପେଷ୍ଟ କରି ରଖିଥିଲି, ମସଲା ପକାଇ ପୋଇ ସାରୁ ଆଳୁକୁ ଭଲସେ କଷି ଦେଇଛି। ପୋଇ ସାରୁ ଆଳୁ ଭଲସେ କଷି ହେଇଗଲା ପରେ ତା ଦେହରେ ପାଣି ଢାଳି ଦେଇଛି। ପାଣି ପକାଇକି ପୋଇ ସାରୁ ଆଳୁକୁ ସିଝିବାକୁ ଛାଡ଼ି ଦେଇଛି। ପୋଇ ସାରୁ ଆଳୁ ସିଝି ହେଇଗଲା ପରେ ତରକାରୀର ଝୋଳଟା ପୁରା ବହଳିଆ ହେଇଛି, କାହିଁକି ନା ସାରୁ ପକାଇଲେ ତରକାରୀର ଝୋଳଟା ଟିକେ ବହଳିଆ ହେଇଯାଏ। ତ ତରକାରୀ ଝୋଳ ଟିକେ ବହଳିଆ ହେଇଗଲା ପରେ ତାପରେ ମୁଁ କ'ଣ କରିଛି? ମାଛ ପକାଇ ଦେଇଛି। ମାଛ ପକାଇକି ତରକାରୀକୁ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଛି। ତରକାରୀ ଟିକେ ଫୁଟି ହେଇଗଲା ପରେ ମୋ ତରକାରୀର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯାଇଛି ଆଉ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେ ପୁଣି ଗରମ ଭାତ ସହିତ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇ ହେଇଯିବ। ତ ଚାଲନ୍ତୁ, ପୋଇ ସାରୁ ଆଳୁ ତରକାରୀ ମୋର ତ ରେଡ଼ି ହେଇଗଲାଣି। ମୁଁ ଗରମ ଭାତ ସହିତ ଚାଲି ଖାଇବା ପାଇଁ, କାରଣ ଏଇ ତରକାରୀ ସ୍ପେଶିଆଲି ମୋ ଜେଜେମା ବହୁତ ବଢ଼ିଆ ବନାଏ। ଆଉ ଏଇ ତରକାରୀ ନାଁ ଶୁଣିଲେ ମୋତେ ଭୋକଟା ଯେମିତି ଅଟୋମେଟିକ୍ ଜଲ୍ଦି ଜଲ୍ଦି ଲାଗେ। ଆଉ ତା'ର ଝୋଳରେ ଭାତଟା ବହୁତ ଜଲ୍ଦି ଖାଇ ହେଇଯାଏ, ଗୋଟେ ଥାଳି ବଦଳରେ ଦୁଇ ଥାଳି, କାହିଁକି ନା ତା ଝୋଳର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗେ। ମାଛ ପୋଇ ସାରୁ ଆଳୁ କ'ଣ ଖାଇବ, ତ ଝୋଳ ଲଗେଇକି ହିଁ ଭାତ ଖାଇ ହେଇଯିବ। ତ ଚାଲନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା, ମୁଁ ତ ଚାଲିଲି ଖାଇବା ପାଇଁ।